रायगढ़ जिला काशीपुर ब्लॉक अंतर्गत माड़ीबीसी गांव में गुरुवार के दिन दोपहर के समय 5 साल के बच्चे की गर्दन काटकर निर्मम हत्या कर दी गई है। श्री दासरथी गौड़ का बेटा 5 साल श्री जतिन गौड़ की गर्दन काट के फेंक दी गई। इसी घटना को लेकर परिवार की तरफ से गुरुवार को शामक काशीपुर थाने में कंप्लेन देने के बाद काशीपुर थाना पुलिस माड़ीबीसी गांव घटना स्थल में जाकर लाश को पोस्टमार्टम करने के बाद परिवार को सौंप दिया गया। काशीपुर IIC साइंटिफिक टीम डॉग स्क्वाड रायगढ़ DSP श्री दिव्यज्योति दास छानबीन करने के समय में परिवार के लोग डॉग स्क्वाड रायगढ़ DSP श्री दिव्यज्योति दास छानबीन करने के बाद परिवार के व आसपास के लोगों से पूछताछ की और छुरी में हत्या की घटना पुलिस ने जब्त की है। काशीपुर थाने में IIC और DSP अधिक से अधिक छानबीन कर रहे हैं। छानबीन करने के बाद पता चलेगा कि रायगढ़ DSP महोदय ने क्या मत दिया है। हाँ भाई, जो घटनाटा है मानने जिला कि राज्य विभिन्न गणमाध्यम प्रसार प्रसार है जे पाटा को माँबीसी गाँव में बलि दि जाए बोल कर कौन ये घटनाटा प्रकृत सत कि कौन होता है एमती कौन बलि सतरे बलि दे कि ना सर से दिन गुरुवार से माँ सिंदूर टीका भी मारदे थे से पिला थिला से सिंदूर टीका आगुरी लगी पिला सब के सिंदूर टीका आगुरी लगाए ठीक अच्छे ଏଇଟା ଆପଣ ଜାଣିଥିବେ ମାଣ୍ଡିବିସରେ ଯେଉଁ ଘଟଣାଟି ଘଟିଥିଲା ଗୋଟେ 5 ବର୍ଷ ପିଲାର ଗଳାକାଟି ହତ୍ୟା କରାଯାଇଥିଲା ତ ସେହି କେସ୍ର ତଦନ୍ତ ବର୍ତ୍ତମାନ ଆମର ଚାଲିଛି ଆମେ ସବୁ ଦିଗକୁ ତଦନ୍ତ ନେଇ କରୁଛୁ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ଟା ଅଣ୍ଡର ପ୍ରୋସେସ୍ ଅଛି ଇନ୍ଭେଷ୍ଟିଗେସନ୍ ସରିଲା ପରେ ଆମେ କ୍ଲିଅରଲି କହିପାରିବୁ କି କିଏ ଏଥିରେ ଦୋଷୀ ଅଛି ଆଉ ଏ ଘଟଣା କେମିତି ଘଟିଲା ସାର୍ ଆଉ କାହାକୁ ସନ୍ଦେହ କରାଯାଉଛି କି ଏ ଘଟଣାରେ କ'ଣ ଏମିତି କିଛି ୱେପନ୍ସ ବ୍ୟବହାର କରାଯାଇଛି କି ସାର୍ ଏମିତି କ'ଣ ଜବତ ହେଇଛି ପୋଲିସ ନିଶ୍ଚିତ ଭାବରେ ଆମର ଆମେ ସବୁ ଦିଗ ପ୍ରତି ଦୃଷ୍ଟି ଦେଉଛୁ ଯେଉଁ ଯେଉଁ ଜାଗାରେ ବା ଯେଉଁ ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ଆମର ସନ୍ଦେହ ଅଛି ଆମେ ତାଙ୍କୁ ରାଉଣ୍ଡ ଅପ୍ କରୁଛୁ ଆମର ସ୍ପଟ ଭିଜିଟ୍ ବି ହେଇଛି ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକି ଇଭିଡେନ୍ସ କଲେକ୍ସନ୍ କରିଛନ୍ତି ଆଉ ଇନ୍ଭେଷ୍ଟିଗେସନ୍ଟାକୁ ଆମେ ସବୁ ଦିଗକୁ ନେଇକି ହିଁ ଇନ୍ଭେଷ୍ଟିଗେସନ୍ କରୁଛୁ ଧନ୍ୟବାଦ ଥ୍ୟାଙ୍କ ୟୁ ହଁ ଭାଇ ଦୁଇ ଦିନ ତଳେ ଗୋଟେ ଛୁଆକୁ ଏଠି ମର୍ଡ଼ର କଲେ କି ମାରିଦେଲେ ବୋଲିକରି ଶୁଣାଯାଉଛି ପ୍ରକୃତରେ କ'ଣ ଘଟଣା ହେଇଥିଲା ସେ ପିଲାର ନାଁଟା କ'ଣ ତାର ବାପା ମାଆଙ୍କର ନାଁ କ'ଣ ତାଙ୍କର ପରିଚୟ ଦେଇକରି କୁହନ୍ତୁ ତାର ନାଁ ହେଲା ଯତିନ ଗୌଡ଼ ତା ବାପା ନାଁ ହେଲା ଦଶରଥ ଗୌଡ଼ ତାର ମାଆ ନାଁ ହେଲା କୁନ୍ଦ ଗୌଡ଼ ଆଚ୍ଛା କ'ଣ ହେଇଥିଲା ଘଟଣା କ'ଣ ପ୍ରକୃତ ଘଟଣା କ'ଣ ହେଲା ପିଲା ସେ ତୋଲାଡ଼େ ଯାଇଥିଲା ତୋଲାଡ଼ରୁ ସେ ସୁଶାନ୍ତ ବୋଲାଡ଼େ ତାକୁ ବୁଇ ଆଣିଲା ତୋଲାଡ଼ରୁ ଉପରକୁ ବୁଇ ଆଣିଲା ତାପରେ ତାର ଘରକୁ ଆଇଲା ଘରକୁ ଆଇଲାରୁ ମୋର ଦୋକାନରେ ସେ ପିଲା ଥିଲା ସେ କୁରକୁରି ଖାଇକରି ସେ ପଥିକାନି ପଳେଇଲା ପଥିକାନି ପଳେଇଲାରୁ ମୁଁ ତାକୁ ଖୋଜାଖୋଜି କଲି ଖୋଜାଖୋଜି କରିକରି ତାର ପଥିକାନି ଗଲା ବେଳକୁ ତାର ତଣ୍ଟି କାଟି ଦେଇଥିଲି ଆଚ୍ଛା କିଏ କାଟିଲା ଆପଣ କହିପାରିବେ ଜାଣିଛନ୍ତି ଡାଉଟ୍ ପରେ ତାଙ୍କ ଘରେ 3 ଜଣ ଥିଲେ ତା ମା ଥିଲା ତାର ପୁଅ 2 ପୁଅ ଥିଲେ କାହାର ପୁଅ ତାଙ୍କର ବାପା ନା କି ନା ତା ବାପା ନା ସୁଦର୍ଶନ ଗୌଡ଼ କିଏ କିଏ 3 ଜଣ ଥିଲେ ତା ମା ଥିଲା ଆଉ ତା ମା ମାନେ କିଏ ତା ମା ହେଲେ ରୁକାବତୀ ଗୌଡ଼ ତାପରେ ସୁଶାନ୍ତ ପ୍ରକୃତ ଯିଏ ହତ୍ୟା କଲା ତା ନାଁ କ'ଣ ସୁମନ୍ତ ସୁଶାନ୍ତ ଆଚ୍ଛା ଆପଣ ମାନେ ଆଉ କାହାକୁ ଏମିତି ସନ୍ଦେହ କରୁଛନ୍ତି କି ପିଲାଟାକୁ ମାରବାର ସେମାନଙ୍କୁ ସହଯୋଗ କରିଥିବେ ବୋଲିକରି ନାଇଁ ନାଇଁ ସେମିତି ସନ୍ଦେହ ନାହିଁ ସେମାନଙ୍କୁ ହିଁ ସନ୍ଦେହ କରୁଛନ୍ତି ପ୍ରକୃତ ସେମାନେ ମାରିଛନ୍ତି ବୋଲିକରି ଆପଣ ମାନେ ଜାଣିପାରିଲେଣି କି ହଁ ମୁଁ ଜାଣିପାରିଲି ଆଚ୍ଛା ଏଇଟାକୁ ପୋଲିସ ତଦନ୍ତ ପାଇଁ ଆସିଥିଲେ କି ଆସିଥିଲେ ଆଚ୍ଛା କେତେ ଦୂର କ'ଣ କାର୍ଯ୍ୟକାରୀ ଆପଣମାନଙ୍କୁ କହିଲେ କି ଯାଇଥିଲେ କି ଥାନାକୁ ଆପଣ ଲିଖିତ ଭାବରେ ଦେଇଛନ୍ତି ହଁ ମୁଁ ଦେଇଛି ରିପୋର୍ଟ ଦେଇଛି ଧନ୍ୟବାଦ କାଶୀପୁର ବ୍ଲକ ସେ କର୍ଣ୍ଣ କନ୍ଦପାଡ଼ି କି ରିପୋର୍ଟ R9 ଭାରତ।